ଜୟ ଜଗନ୍ନାଥ। ପଣସ କଠା ଆଳୁ କଷା କେମିତି ବନାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ପାଣିରେ ପଣସକୁ ଟିକେ ଧୋଇ ନେଉଛି। ବଜାରରୁ ଏମିତି କଟା ପଣସ ନେଇ ଆସିଥିଲି। ଦେଖନ୍ତୁ, 2ଟା ଆଳୁ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଆଳୁ ପଣସକୁ ଭଲସେ ଧୋଇ ନେବା। ତେଲ ଗରମ କଲା ପରେ ଏଠି ମୁଁ ପଣସ ଆଳୁକୁ ଦେଇଦେଲି। ଟିକେ ଫାଷ୍ଟ ଭାଜି ନେବା ଭଲସେ। ଲୁଣ ପକାଇଦେବା, ତାପରେ କିଛି ହଳଦୀ। ଭଲସେ ତାକୁ ଭାଜିଦେବା। ଟିକେ ଲାଲ ବ୍ରାଉନ୍ ପଡ଼ିଲା ଯାଏଁ ଟିକେ ଭାଜିଦେବା ତେଲରେ। ତେଲରେ ଭାଜିଦେଲେ ତରକାରୀଟା ଭଲ ଟେଷ୍ଟ ଆସେ। ଏବେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ତା ଭିତରେ ଆମେ ଏଠି କିଛି ମସଲା ରେଡ଼ି କରିଦେବା। ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରା, କିଛି କାଜୁ ନେଇଯାଇଛି। ଦେଖନ୍ତୁ, ଏଠି ପଣସ ଭଲସେ ଭାଜି ହେଇସାରିଲାଣି। ଟିକେ ଏପଟ ସେପଟ କରିକି ଟିକେ ପାଣି ଦେଇଦେବା। ଏବେ ଟିକେ ସିଝିବ। ଘୋଡ଼େଇ ଘୋଡ଼େଇ ଭାଜିଲେ ବି ସିଝିଯିବ ଜଲ୍ଦି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ହେଇସାରିଛି। ଦେଖିବା, ଆମ ପଣସ ତା ଅଧା ଏମିତି ସିଝିଯିବଣି, 70% ସିଝିଯିବଣି। ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ଭାବେ ସିଝି ଯାଇଛି, ପଣସଟା ବି ସିଝି ଯାଇଛି। ଏବେ ମୁଁ ଏଠିକି ଟ୍ରାନ୍ସଫର୍ କରିଦେଉଛି କିଛି ତେଲ ଆଉ ଏଠି କିଛି ଗୋଟା ମସଲା ନେଇଯାଇଛି। ତା ଦେହରେ ମସଲାକୁ ଅଜାଡ଼ି ଦେବା। ମସଲା ଦେଇକି କିଛି ମସଲା ପାଣି ଦେଇଦେବା। ଏବେ ଟିକେ ଘାଣ୍ଟି ଦେଇକି ତାକୁ କିଛି ଲୁଣ, ଟିକେ ହଳଦୀ, ଆମେ ଲୁଣ ହଳଦୀ ପକାଇଥିଲେ, ଦେଖିକି ପକାଇବା। ଏଠି କିଛି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି, ଗରମ ମସଲା ଦେଇକି ଟିକେ କଷି ନେବା। ଦେଖନ୍ତୁ, ଟିକେ କଷିଦେଲା ପରେ ଆମେ ପଣସ ଆଳୁକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ପଣସ ଆଳୁକୁ ବି ସିଝେଇ ଟିକେ ମସଲାରେ କଷିଦେବା। ଟିକେ ଏଠି ପାଣି ଦେଇ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ମିକ୍ସ ହେଇଯାଇଛି ପଣସରେ। ଆଉ ଟିକେ ଏଠି ପାଣି ଦେଇ ଆମେ ତରକାରୀଟାକୁ ଫୁଟେଇ ଦେବା, ଘୋଡ଼େଇ ଦେବା। ଘୋଡ଼େଇକି ଏବେ ଫୁଟିବାକୁ ଦେବା 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର କଷାଟା। ପଣସ ଆଳୁ କଷା ମୋର ରେଡ଼ି। ମୁଁ ଏବେ ସର୍ଭ କରିଦେବି। ୟାକୁ ପରଟା ସାଙ୍ଗେ ଖାଇବେ, ଗରମ ଭାତ, ରୁଟି, ପରଟା, ଯେଉଁଥିରେ ବି ଖାଇପାରିବେ। Thank you. Jay Jagannath.